ହାତରେ ଥିଲା ରହିଛି ରହିବ। ଅମାରିଆ ପାକିସ୍ତାନ କୁ ଭାରତର କଡା ଚେତାବନୀ। ପିଓକେବାସୀ ନିଜେ ଭାରତରେ ମିଶିଯିବେ। ଭାରତ ସରକାରଙ୍କ ମନ୍ତବ୍ୟରେ ରାଗ ଜରଜର ପାକିସ୍ତାନ। ପାକିସ୍ତାନର ପିଓକେ ହାତେଇବା ଚାଲ ହେଲା ନାକାମ। ଆଉ ପିଓକେ କୁ ନିୟନ୍ତ୍ରଣ କରିବା ପାକିସ୍ତାନ ପାଇଁ ସମ୍ଭବ ନୁହେଁ। ବହୁ ଶୀଘ୍ର ପିଓକେ ଭାରତରେ ମିଶିବ, ବା ଏମିତି କହିପାରିବା କି ପିଓକେବାସୀ ନିଜେ ଭାରତରେ ମିଶିଯିବେ। ପ୍ରଥମେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଆଉ ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପିଓକେ ଭାରତର ବୋଲି ଦୃଢ଼ ମନ୍ତବ୍ୟ ପରେ ଛାନିଆ ହେଲାଣି ପାକିସ୍ତାନ। ଭାରତର ବୟାନ ଠିକ୍ ନୁହେଁ ଏବଂ ଭାରତ ପିଓକେ କୁ ନିଜର ବୋଲି କହିବା ଏକ ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ ନୁହେଁ ବୋଲି କହିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ। ଆମକୁ ପିଓକେ ପାଇଁ ପାକିସ୍ତାନକୁ ଆକ୍ରମଣ କରିବା ଏବଂ ଦଖଲ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେଠାରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ସେଠିକାର ଜନସାଧାରଣ ଭାରତ ସହ ମିଶ୍ରଣ ପାଇଁ ଦାବି କରୁଛନ୍ତି। ଏପରି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ପର୍ଯ୍ୟନ୍ତ ଭାରତ ଦୁନିଆର କୌଣସି ଦେଶ ଉପରେ ଆକ୍ରମଣ କରିନାହିଁ କିମ୍ବା କାହାର ଜମିର ଏକ ଇଞ୍ଚ ଦଖଲ କରିନାହିଁ। ଏହା ଆମର ନୀତି, ପିଓକେ ଆମର, ଏବଂ ପୂର୍ଣ୍ଣ ବିଶ୍ୱାସ ଯେ ପିଓକେ ନିଜେ ଭାରତରେ ମିଶିଯିବ। ଏଥିପାଇଁ ଆମକୁ ପାକିସ୍ତାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ରାଜନାଥ ସିଂ। आप चिंता मत करो, भारत की ताकत बढ़ रही है। भारत में भारत का डेवलपमेंट जितनी तेजी के साथ हो रहा है, भारत की प्रतिष्ठा अंतर्राष्ट्रीय जगत में जिस तरीके से बढ़ रही है, भारत की अर्थव्यवस्था जितनी तेजी से आगे बढ़ रही है, अब पीओके के हमारे भाई बहन स्वयं ही मांग करेंगे कि हम भारत के साथ रहना चाहते हैं। ନିକଟରେ ପିଓକେ କୁ ନେଇ ପାକିସ୍ତାନ ଇରାନ ଏକ ମିଳିତ ମନ୍ତବ୍ୟ ଦେଇଥିଲେ, ଯାହାପରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନ ପ୍ରତିପକ୍ଷଙ୍କ ସହିତ ଏ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଭାରତ ଏକ ଅଂଶ ଭାବରେ ଜାମ୍ମୁ କାଶ୍ମୀର ସହିତ ପିଓକେ କୁ ମିଶାଇବା ଭାରତର ଅଧିକାର ବୋଲି ଏହି ଆଲୋଚନାରେ ଜୟଶଙ୍କରଙ୍କ ବିବୃତ୍ତି ପରେ ପାକିସ୍ତାନ ଏ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଛି। The Parliament of India has taken a united stand. Every political party of this country supported that stand. So it is a stand that we will never accept that POK is not part of India. So that is a united stand. It remains our stand. ତେବେ ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ POK ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ରହିଛି ଏବଂ ରହିବ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତବ୍ୟକୁ ଏସ୍ ଜୟଶଙ୍କର ଏବଂ ରାଜନାଥ ସିଂ ଦୋହରାଇଛନ୍ତି ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରକୁ ଭାରତଠାରୁ ଅଲଗା ରଖିବା ପାକିସ୍ତାନ ପାଇଁ ସମ୍ଭବ ନୁହେଁ ବୋଲି ଦୃଢ଼ ମନ୍ତବ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।